ନମସ୍କାର। ଏହି ସପ୍ତାହର ତୀକ୍ଷ୍ଣ ଦୃଷ୍ଟିର ପ୍ରମୁଖ ଖବରକୁ ସ୍ୱାଗତ। ରଜକୁ ଓଡ଼ିଶାର ପାରମ୍ପରିକ ଗଣପର୍ବ ରୂପେ ପାଳିତ କରାଯାଏ। ବସୁଧା ପ୍ରକୃତି ମାତାକୁ ପୂଜା କରିବାର ପରମ୍ପରା ହେଉଛି ରଜ। ଏହା 4 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ ଓ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ଏହି ପର୍ବରେ ଘରେ ଘରେ ପୋଡ଼ପିଠା, ରଜପାନ ଖାଇବା ସାଙ୍ଗକୁ ଦୋଳି ଓ ତାସ ଖେଳ ଦେଖିବାକୁ ମିଳେ। ସେହିପରି ଅନ୍ୟ ଏକ ପ୍ରମୁଖ ଖବର ଶିବ ବିବାହ ବା ଶୀତଳ ଷଷ୍ଠୀ। ଏହା ଗାଁଠାରୁ ସହରର ସବୁ ଶିବ ମନ୍ଦିରରେ ବହୁ ଆଡ଼ମ୍ବର ସହକାରେ ବାଜା ବାଣ ଫୁଟାଇ ପାଳନ କରାଯାଏ। ଘର ଭଡ଼ା ଦେଉଥିବା ଘର ମାଲିକମାନଙ୍କ ପାଇଁ ସରକାର ଆଣିଲେ ବଡ଼ ନିୟମ। 59 ବର୍ଷର ପୁରୁଣା ନିୟମରେ ହେବ ପରିବର୍ତ୍ତନ। ଭଡ଼ାଟିଆ ଓ ମାଲିକମାନଙ୍କ ମଧ୍ୟରେ ହେବ ଏକ ଚୁକ୍ତିପତ୍ର ଏବଂ ଏହି ଚୁକ୍ତିପତ୍ରକୁ ଥାନାରେ ଦାଖଲ କରିବାକୁ ବାଧ୍ୟ ହେବେ ଘର ମାଲିକ। ଡିଜି ପାଇବାକୁ ଗଲେ ଓଡ଼ିଶା କ୍ୟାଡରର ଦୁଇ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଓ ପଦ୍ମକର ଏସ୍ ରଣପିସେ। ଆକ୍ସନ୍ ମୋଡ଼ରେ ଓଡ଼ିଶା ପୋଲିସ। ବିଜେପୁର ଓ ପଦ୍ମପୁର ଭଳି ବିଭିନ୍ନ ଜାଗାରୁ ଗୋଡ଼ାଇ ଗୋଡ଼ାଇ ଧରୁଛି ହାର୍ଡକୋର କ୍ରିମିନାଲମାନଙ୍କୁ। ଅଷ୍ଟମ ବେତନ ଆୟୋଗର ସର୍ତ୍ତକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ଫିଟନେସ୍ କମିଟିର ପାସ୍ ହେଲା ପରେ ସର୍ବନିମ୍ନ ହେବ 45,000 ଟଙ୍କା ବେସିକ୍ ଦରମା। ଔଷଧ କିଣାକୁ ନେଇ ସରକାରଙ୍କର କଡ଼ା ପଦକ୍ଷେପ। ବିନା ପ୍ରେସକ୍ରିପସନରେ କାହାକୁ ମିଳିବନି କଫ୍ ସିରପ୍, ଜାରି ହେଲା ନୋଟିଫିକେସନ୍। ଅନୁପ୍ରବେଶ ରୋକିବାକୁ ଆସାମ ସରକାରଙ୍କର ବଡ଼ ନିଷ୍ପତ୍ତି। ରଦ୍ଦ ହେବ ନୂତନ ଆଧାର ପଞ୍ଜୀକରଣ। ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଓ ଭାରତର ପ୍ରଧାନମନ୍ତ୍ରୀ। ରାଇରଙ୍ଗପୁର ପାହାଡ଼ପୁରଠାରେ ଏକ ସାଧାରଣ ସଭାରେ ଯୋଗଦେବେ। ଏହାର ବିଶେଷ ଖବର ହେଉଛି, ଜୁନ୍ 20 ତାରିଖ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ ଏବଂ ଏହି ଦିନ ସେ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ। ସେତେବେଳେ ମହାମହିମ ରାଷ୍ଟ୍ରପତିକୁ ପ୍ରଧାନମନ୍ତ୍ରୀ ଏହି ପଦବୀକୁ ତାଙ୍କ ଜନ୍ମଦିନର ଭେଟି ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିଲେ, ଆରଥର ଜନ୍ମଦିନ ଆପଣ ମୋ ଅଞ୍ଚଳକୁ ଯିବେ। ସେହି ଉଦ୍ଦେଶ୍ୟରେ 20 ତାରିଖ ଦିନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ଜନ୍ମଦିନ ପାଳନ କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଆଗାମୀ ବର୍ଷ ମିଳିବ ସଂଶୋଧିତ ବହି। ଶ୍ରେଣୀ ଗୃହରେ ବହିକୁ ସଂଶୋଧନ କରି ପାଠ ପଢ଼ାଇବେ ଶିକ୍ଷକ ଓ ଶିକ୍ଷୟିତ୍ରୀ, କହିଲେ ଏସସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଗଠନ ହେଲା 3 ଜଣିଆ କମିଟି। ମୁଖ୍ୟମନ୍ତ୍ରୀ କହିଲେ, ଏହା ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଠି ପ୍ରଶ୍ନ ଉଠୁଛି, ଏହା କିପରି ହେଲା ଏବଂ ପିଲାମାନଙ୍କର ଦକ୍ଷତା ସହିତ କିଏ ଏପରି କରିଛି, ତାହା ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ହୋଇଛି। ସୌମ୍ୟ ହତ୍ୟା ମାମଲାରେ ବଡ଼ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ। ଏଡିଜି ଦୟାଲ ଗଙ୍ଗୱାର ହେଲେ ନିଲମ୍ବିତ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପଡ଼ିଲା ଯବନିକା। ଇରାନ ଆମେରିକା ମଧ୍ୟରେ 14 ଦଫା ବିଶିଷ୍ଟ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ପରେ ଖୋଲିଲା ହରମୁଜ। ପାଣି ନେଉଛି ପ୍ରାଣ। 6 ବର୍ଷରେ ଗଲାଣି 9,000ରୁ ଅଧିକ ଜୀବନ। ମୃତ୍ୟୁ ରୋକିବାକୁ ମାଷ୍ଟର ପ୍ଲାନ୍। ପିଲାଙ୍କୁ ଦିଆଯିବ ପହଁରା ତାଲିମ। ଦୀର୍ଘ ଦିନ ଡାକ୍ତରଖାନାକୁ ନଯାଇ ଘରୋଇ ଭାବେ ଚିକିତ୍ସା କରୁଥିବାରୁ 128 ଜଣ ଡାକ୍ତରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ବିଭାଗକୁ ମୁଖ୍ୟମନ୍ତ୍ରୀ। ସରପଞ୍ଚ ଚାମେଲି ଓଝାଙ୍କ ଦାବି ପୂରଣ ନହେଲେ ଏସ୍ପି ଅଫିସ ଆଗରେ ଧାରଣା ଦେବେ ବୋଲି ସେ କହିଛନ୍ତି। ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ବିଧାୟକ ଦୁର୍ଗାପ୍ରସାଦ ନାୟକ। ସେ କହିଲେ, ବିରୋଧୀ ଦଳଙ୍କ ଷଡ଼ଯନ୍ତ୍ରରେ ଫସିଛନ୍ତି ସରପଞ୍ଚ ଚାମେଲି ଓଝା। ଏଥର ଅନୁଚିନ୍ତା। ଅପମାନର ସବୁଠାରୁ ଶାନ୍ତ ଉତ୍ତର ହେଉଛି ଦୂରେଇ ଯିବା, କାହିଁକି ନା ନୀରବତା ହେଉଛି ସବୁଠାରୁ ଶକ୍ତିଶାଳୀ ଉତ୍ତର। ପ୍ରତିକ୍ରିୟା ନ ଦେଇ ନିଜ ମର୍ଯ୍ୟାଦା ରକ୍ଷା କରି ଚାଲିଯିବା ହିଁ ବୁଦ୍ଧିମାନର କାମ। ରହୁଛି, ନମସ୍କାର। ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ଭୁଲିବେ ନାହିଁ।